ପିଲାଟିଏ ଗାଁ ଚାହାଳିର ଚାଟ ସିଏ ଚେହେରାଟି ତାର ଡଉଲ ଡଉଲ ବୁଦ୍ଧିରେ ତାର ସରିକିଏ ଛାଡ଼ି ଯାଇଥିଲା ଦିନେ ଛଡ଼ି ବାହାରିଲା ସିଏ ପାଠ ପଢ଼ି ବାଟେ ଯାଉ ଯାଉ ଖସିଗଲା ଗୋଡ଼ ମୁହଁ ମାଡ଼ି ତଳେ ଗଲା ପଡ଼ି ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର ତୀରେ ସେତିକି ଖାତାର ନକରି ଆସିଅଛି ହୋଇ ତରବର ପଚାରିଲେ ଗୁରୁ ଏକି ହେଲା ଏତେ ସରିତା କିଏ କଲା ପିଲାଟି କହିଲା ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା ଦଶହରା ଛୋଟି ବେଳ ସତୀ ପିଲା ଡାକି କଲା ମେଳ ବାଲି ଗୋଡ଼ ମାଟି ପକାଇ ସଭିଏ ଗାଁ ଦାଣ୍ଡ କଲେ ସମତୁଳ ଏହା ଦେଖି ଲୋକେ ହେଲେ କାବା ଡକାଇଲେ ଗୁରୁ ଚାଟ ସଭା କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା ବଡ଼ ହେଲା ଦିନେ ସେହି ପିଲା ମଧୁବାରିଷ୍ଟର ବୋଲାଇଲା ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା କହିଲା ଜାତିର କାନେ କାନେ ଉଠିବି ଆଉ କେତେ ଦିନେ ପୂର୍ବ ମହିଳା ପଡୁନାହିଁ କିରେ ତୋର ମନେ ତେଜ ଭରା ତାର ବୀରବାଣୀ ନବଜାଗରଣ ହେଲା ଆଣି ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନମନ ନେଲା ଟାଣି।